ଜୀବନର ଗପ ବହି ସାରା ତୁମ ନାଁ ଲେଖା ଚିତ୍ର ଲେଖା ପୃଷ୍ଠା ସବୁକୁ ନିରେଖି ଦେଖିଲେ ତୁମେ ଦିଅ ଦେଖା ଚିତ୍ର ଲେଖା ଅସଜଡ଼ା ମୋର ଭାବ ସବୁକୁ ଛାତିରେ ଜାବୁଡ଼ି ଧର ତୁମେ ଭାବ ପୁଣି ଯେବେ ପ୍ରେମ କବିତା ହେଇଯାଅ ଚିତ୍ର ଲେଖା ଜହ୍ନରେ ଦିନେ ଦେଖିଛି ତୁମକୁ ଚନ୍ଦ୍ର କଳା ପରି ଦିଶ ତୁମେ ରାତି ଯେବେ ପୁଣି କଡ଼ ଲେଉଟାଏ ସ୍ୱପ୍ନ ହେଇ ଆସ ଚିତ୍ର ଲେଖା ଶୁଣିଛି ଆଇନା ସତ କହେ ବୋଲି ଏକାନ୍ତେ ଖୋଜେ ତୁମ ଛବି ମରୁଭୂମିରେ ମରିଚିକା ପରି ନଦିଅ ଦେଖା ଚିତ୍ର ଲେଖା ଜାଣିନି ତୁମେ ମୋ ପାଇଁ କିଏ ପ୍ରେମର ଦେବୀ ନା ପ୍ରିୟତମା ପ୍ରେମ ସହରେ ଉଣ୍ଡିଲେ ତୁମକୁ ଅଂଶୁର କିରଣେ ଦିଅ ଦେଖା।